ଜଗନ୍ନାଥ ଦାସଙ୍କର ଆଉ ଗୋଟିଏ ରୋଚକ କାହାଣୀ। କଥା ଅଛି, ଏକଦା ଜଗନ୍ନାଥ ଦାସ ରାତିରେ ଭାଗବତ ଲେଖୁଥିଲେ। ଦୀପ ଜଳୁଥିଲା, କିନ୍ତୁ ତାଙ୍କର ଚକ୍ଷୁ ଧୀରେ ଧୀରେ କ୍ଳାନ୍ତ ହୋଇଗଲା। ଭକ୍ତିରେ ଲୀନ ହୋଇ ସେ ଭଗବାନ ଜଗନ୍ନାଥଙ୍କୁ ସ୍ମରଣ କରି କହିଲେ, ହେ ପ୍ରଭୁ, ମୋର ଶକ୍ତି ଶେଷ ହେଲା। ଯଦି ତୁମ ଇଚ୍ଛା, ତେବେ ତୁମେ ନିଜେ ଲେଖିଦିଅ। ଏହା କହି ସେ ଦୀପ ନିଭାଇ ଶୋଇପଡ଼ିଲେ। କଥା ଅଛି, ସେହି ରାତିରେ ଶ୍ରୀ ଜଗନ୍ନାଥ ସ୍ୱୟଂ ମଣିଷ ରୂପେ ଆସି ଭାଗବତ ଲେଖିଦେଲେ। ଭୋରରେ ଉଠି ଜଗନ୍ନାଥ ଦାସ ଦେଖିଲେ, ପୁସ୍ତକର ଅନେକ ପୃଷ୍ଠା ଆଗୁଆ ଲେଖା ଯାଇଅଛି। ସେ ଆଶ୍ଚର୍ଯ୍ୟ ହୋଇ କହିଲେ, ଏହା ମୋର କାମ ନୁହେଁ, ଏହା ତ ମୋ ପ୍ରଭୁଙ୍କ କୃପା। ତେବେ ସେ ବୁଝିଲେ, ଭାଗବତ ମାନେ କେବଳ ଗ୍ରନ୍ଥ ନୁହେଁ, ଏହା ଭଗବାନଙ୍କ ଲୀଳା ଓ କୃପା। ଏଥିରୁ ଶିକ୍ଷା ମିଳେ, ଯେଉଁଠି ନିଷ୍କାମ ଭକ୍ତି ଥାଏ, ସେଠି ଭଗବାନ ସ୍ୱୟଂ କାର୍ଯ୍ୟ ସାଧନ